ଯୁବପିଢ଼ିଙ୍କ ବାଇକ୍ ଚାଳନାକୁ ନେଇ ତତ୍ପର ହୋଇଉଠିଛି ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସ୍ପିଡ୍ କର୍କଶ ଶବ୍ଦ କରୁଥିବା ବାଇକ୍କୁ ଜବତ କରିଛି। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ଟ୍ରାଫିକ୍ ପୋଲିସ ପକ୍ଷରୁ କୁହାଯାଇଛି। ହାଇ ସ୍ପିଡ୍ ଆଉ କର୍କଶ ଶବ୍ଦ କରି ଚଳାଉଥିବା ବାଇକ୍ ରାଇଡରଙ୍କ ପାଇଁ ଅଡୁଆ ବଢ଼ିଲା। ବାଲେଶ୍ୱର ସହରରେ ଏଭଳି ବାଇକ୍ ଉପରେ ରୋକ ଲାଗିବ। କିଛି ଦିନ ହେଲା ସହରରେ କର୍କଶ ଶବ୍ଦ କରି ଉତ୍ପାତ ଚଳାଉଥିଲେ କିଛି ଯୁବପିଢ଼ି, ଆଉ ତାଙ୍କୁ ସାବାଡ କରିବା ଲାଗି ପୋଲିସ ପ୍ରଶାସନ ଓ ପରିବହନ ବିଭାଗ ଅଣ୍ଟା ଭିଡ଼ିଛି। ଟ୍ରାଫିକ୍ ପୋଲିସ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାସକ ମଧ୍ୟରେ 35 ବାଇକ୍କୁ ଜବତ କରାଯାଇଛି, ଆଉ ସେମାନଙ୍କଠାରୁ 25,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଲୋକମାନଙ୍କର ବି ବହୁତ କମ୍ପ୍ଲେନ୍ ଥିଲା ଯେ ବହୁତ ଶବ୍ଦ ପ୍ରଦୂଷଣ କରିକି ବହୁତ ଗାଡ଼ି ଯାଉଛି, ତାର ସାଇଲେନ୍ସର ଲଗାଉଛନ୍ତି, ନୂଆ ସାଇଲେନ୍ସର ଲଗାଉଛନ୍ତି, କମ୍ପାନୀ ସାଇଲେନ୍ସର ନୁହଁ। ଆମ 8 ଜଣିଆ ଟିମ୍ ବାଲେଶ୍ୱର ଟାଉନରେ ଚଢ଼ଉ କରିକି 2 ମାସ ଭିତରେ ଆମେ ପାଖାପାଖି 35 ସାଇଲେନ୍ସର କାଢ଼ିକି ସିଜ୍ କରିଛୁ। ସେ 35 ଗାଡ଼ିର ମଧ୍ୟ ଫାଇନ୍ କାଟିଛୁ, ପାଖାପାଖି 25,000 ଟଙ୍କା ଫାଇନ୍ କାଟିଛୁ। ତା ସହିତ ସେମାନଙ୍କୁ ଅଣ୍ଡରଟେକିଂ ବି ଲେଖା କରିଛୁ ଯେ ଫର୍ଦର ଟାଇମ୍ ଏମିତି ନ କରିବା ପାଇଁ। ସେପଟେ ଯୁବପିଢ଼ି ବାଇକ୍ ଚାଳନା ଶବ୍ଦରେ ପଥଚାରୀମାନେ ଛାନିଆ ହୋଇପଡ଼ୁଛନ୍ତି, ଏପରିକି ଅନେକ ସମୟରେ ସେମାନଙ୍କ ପାଇଁ ଦୁର୍ଘଟଣା ମଧ୍ୟ ଘଟୁଛି। ଏହାକୁ ନିହାତି ରୋକାଯିବା ଦରକାର ବୋଲି ସାଧାରଣ ଲୋକେ ଦାବି କରୁଛନ୍ତି। ଦେଖାଯାଉଛି ବର୍ତ୍ତମାନ ଯେଉଁ ରାସ୍ତାରେ ଗାଡ଼ିଗୁଡ଼ିକ ଚାଲୁଛି, ସାଧାରଣତଃ ବେଶୀ ଦାମ୍ ଦେଇକି ଯେଉଁ ଗାଡ଼ିଗୁଡ଼ା କିଣା ହେଉଛି, ଯେମିତି ବୁଲେଟ୍ କୁହନ୍ତୁ, ଆପାଚି କୁହନ୍ତୁ, ପଲ୍ସର କୁହନ୍ତୁ, ଏହିସବୁ ଗାଡ଼ିରେ ସେ ସାଇଲେନ୍ସର ଲାଗୁଛି। ୟା ପାଇଁ କେବଳ ଗୋଟିଏ ଦାୟିତ୍ୱ ରହିଛି ଟ୍ରାଫିକ୍ ପୋଲିସର, ଅତ୍ୟଧିକ ଜରିମାନା, ଡ୍ରାଇଭିଂ ଲାଇସେନ୍ସ ସିଜ୍, ଏବଂ ଗାଡ଼ି ଦରକାର ପଡ଼ିଲେ ଗାଡ଼ି ମଧ୍ୟ ସିଜ୍ କରାଗଲେ ୟାକୁ ରୋକିହେବ। ଟ୍ରାଫିକ୍ ପୋଲିସ ମୁଜିତ ଛକ ଛକରେ ରହିବା ଦରକାର। ଏଭଳି ସାଉଣ୍ଡ ଯେଉଁମାନେ କରିଯାଉଛନ୍ତି ଗାଡ଼ିକୁ ବ୍ୟାନ୍ କରିବା ଦରକାର, ବା ବିନା ହେଲମେଟ୍ରେ ଯେଉଁ ଯାଉଛନ୍ତି ତାଙ୍କୁ ମଧ୍ୟ ଅଟକିବା ଦରକାର। ଟ୍ରାଫିକ୍ ପୋଲିସ ବାଲେଶ୍ୱର ସହରରେ ନାହିଁ କହିଲେ ଚଳେ। ପରିବହନ ବିଭାଗ ପକ୍ଷରୁ ଏହାକୁ ରୋକିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଜରିମାନା ଆଦାୟ କରାଯାଉଛି, ତଥାପି ବି ଏହା ଉପରେ ରୋକ ଲଗାଯାଇପାରୁନାହିଁ। ବାଲେଶ୍ୱରରୁ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।